ନମସ୍କାର, ଶୁଭ ସକାଳର ଶୁଭକାମନା। ଫ୍ରେଣ୍ଡସ୍, ମୁଁ ଦୁଃଖିତ। ଏଇ କିଛି ଦିନ ହେଲା କିଛି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଆପଣମାନଙ୍କ ସହ ମୋର କୌଣସି ବି କବିତା ସେୟାର କରିପାରିନି। ସେଥିଲାଗି ମୁଁ ଦୁଃଖିତ। ଆଚ୍ଛା, ଏଇଠି ଗୋଟେ କଥା କହି ରଖିବି। ଏବେ ଏଠି ସେଠି ସବୁଠି ଆମେ ସମସ୍ତେ ଗଣତନ୍ତ୍ରର ସର୍ବଶ୍ରେଷ୍ଠ ପର୍ବ ବା ଉତ୍ସବ ପାଳନ କରୁଛେ। ତ ମୁଁ ଏଇଠି କହି ରଖିବି, ଆମେ ନିଜେ ଶାସିତ ଏବଂ ଆମ ଶାସକକୁ ବରଣ କରିବାର କ୍ଷମତା ରଖିଛେ, ନୁହେଁ କି? ଆମେ ଆମର ଇଚ୍ଛା, ଆମର ବୁଦ୍ଧି, ଆମର ଏତେ ଦିନର ଯୋଉ ପାରଦର୍ଶିତା, ଯୋଉ ଅନୁଭବ, ଯୋଉ ଅନୁଭୂତିକୁ ଆମେ ସାଉଁଟିଛେ, ତା ଦ୍ୱାରା ଆମେ ଆମ ଦେଶର, ଆମର ଶାସକକୁ ବରଣ କରୁଛେ। ହେଲେ ମୁଁ ଦେଖିବାକୁ ପାଇଛି, କେବଳ ମୁଁ କାହିଁକି, ଆପଣମାନେ ବି ଅନୁଭବ କରିଥିବେ କି ଯେଉଁ ଘରେ ଖାଇବାକୁ ମୁଠେ ଦାନା ନଥିଲା, ସେଠି ଏବେ ମଦ ମାଂସର ଗନ୍ଧ ଭାସି ଆସୁଛି। ତ ମୁଁ ଏଇଠି ଗୋଟେ କଥା କହି ରଖିବି, ଏ ଗୋଟେ ଦିନର ମଦ ମାଂସ କେଇଟା ଟଙ୍କାରେ ଆମେ ନିଜ ଇଚ୍ଛା ଓ ନିଜକୁ ବିକ୍ରି କରିଦେଉନେ ତ? କାହାର କଥାରେ ଆସି, କାହାର ଦବାବରେ ଆସି ଆମେ ଗୋଟିଏ ମୁହୂର୍ତ୍ତରେ ନିଜର ସବୁ ଇଚ୍ଛାକୁ ପାଉଁଶ କରିଦେଉନି ତ? ତେବେ ଆଶା, ଆପଣମାନେ ଏ ପ୍ରତି ଦୃଷ୍ଟି ଦେବେ, ନିଜ ବୁଦ୍ଧି, ନିଜ ଇଚ୍ଛାକୁ ସମ୍ମାନ ଦେବେ। ତେବେ ଛାଡ଼ନ୍ତୁ, ମୋର ଏଇ ପରିପ୍ରେକ୍ଷୀରେ ମୋର ଗୋଟିଏ କବିତା ମୁଁ ଆପଣମାନଙ୍କୁ ଶୁଣାଇବାକୁ ଚାହୁଁଛି। କବିତାର ଶୀର୍ଷକ ବିନା କୃଷ୍ଣରେ ମହାଭାରତ। ଇଏ ଗଣତନ୍ତ୍ରର ବୁଢ଼ିଆଣୀ ଚାଲ। ଭିତରଟା କଦାକାର ରହସ୍ୟମୟ, ବାହାରଟା ଖୁବ୍ ଝଲମଲ। ଇଏ ଗଣତନ୍ତ୍ରର ବୁଢ଼ିଆଣୀ ଚାଲ। ଜଣା ନାହିଁ ଠିକଣା କୌରବ ଆଉ ପାଣ୍ଡବଙ୍କର, ହେଲେ ମହାଭାରତଟେ ଏଠି ଅହରହ। ପୁରା ଦେଶଟା ଶକୁନିର ପଶାକାଠିର ଶିକାର। ଚାରିଆଡ଼େ ମିଛ ପ୍ରତିଶ୍ରୁତିର ମିଛ ସମାରୋହ। ଧର୍ମରାଜ ଆଜି ବି ବୋଧେ ଜୁଆର କବ୍ଜାରେ। ଧର୍ମରାଜ ଆଜି ବି ବୋଧେ ଜୁଆର କବ୍ଜାରେ। ସେଥିଲାଗି ତ ପ୍ରତି ଗଳିକନ୍ଦିରେ ନିତି ଦ୍ରୌପଦୀଟେ ଇଜ୍ଜତକୁ ହାରେ। ବିନା କୃଷ୍ଣର ଏ ନୂଆ ମହାଭାରତ। ରାଜା ଭଲେ ଯେ ବି ହେଉ, ରାଜା ଭଲେ ଯେ ବି ହେଉ, କି ଫରକ ପଡ଼ିବ ଯେ? ଦୁଃଖୀ ରଙ୍କିଙ୍କ ଭାଗ୍ୟରେ ଦାନ ମାଝି ହିଁ ଅବଶିଷ୍ଟ। ଦୁଃଖୀ ରଙ୍କିଙ୍କ ଭାଗ୍ୟରେ ଦାନ ମାଝି ହିଁ ଅବଶିଷ୍ଟ। ଧନ୍ୟବାଦ। ଭଲ ଲାଗିଲେ ସେୟାର କରିବେ। ନିଜର ଇଚ୍ଛା ଓ ନିଜକୁ ସମ୍ମାନ ଦେବା ପାଇଁ କେବେ ବି ଭୁଲିବେନି। ନମସ୍କାର, ବାଏ ବାଏ।